ଶନିସିଂଗନାପୁର ଏକ ଏମିତି ଗାଁ ଯେଉଁଠି କେହି ଘି ବା ଟିକା ଦରଜା ନାହିଁ, ତଥାପି ଚୋରିର ନାମୁନିଶାନ ନାହିଁ। ମହାରାଷ୍ଟ୍ରର ଆହମଦନଗର ଜିଲ୍ଲାରେ ବସିଥିବା ଏହି ଶନିସିଂଗନାପୁର ଶତାବ୍ଦୀ ଧରି ଏଠାରେ ଲୋକମାନେ ବିନା ତାଲା ବିନା ଦରଜାରେ ବସବାସ କରୁଛନ୍ତି। ଗାଁବାସୀଙ୍କର ବିଶ୍ୱାସ ହେଉଛି ଶନିଦେବଙ୍କର ଦୃଷ୍ଟି ଏଠାରେ ସଦା ସମୟରେ ରହେ, ଯେ କେହି ଚୋରି କରିବେ ସେଥିରୁ ବଞ୍ଚିବା ଅସମ୍ଭବ। ଦଶକ ଧରି ଏଠାରେ ଚୋରିର କୌଣସି ରିପୋର୍ଟ ନଥିଲା। ଏହା ଆସ୍ଥା କିମ୍ବା ଭୟ ଯାହାକୁ କୁହନ୍ତୁ, ଏହି ଗାଁର ସତ୍ୟତା ଏହି। କୁହାଯାଏ ଏହି ଗାଁରେ ଚୋରି କରିବା କେବଳ ଆଇନ ଭଙ୍ଗ କରିବା ନୁହେଁ, ବରଂ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ କରନ୍ତୁ।